ଦର୍ଶକ ବନ୍ଧୁ ପୁଣି ଥରେ ଆସିଯାଇଛି ଏକ ବ୍ରେକିଂ ନ୍ୟୁଜ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତରୁ ଆସିଯାଇଛି ଏକ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କର ହେଲା ପରଲୋକ। ତାଙ୍କର ଦେହାନ୍ତକୁ ନେଇ ଅନେକ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ଅଭିନୟ ଜଗତରେ ଶୋକର ଲହରୀ ଖେଳିଯାଇଛି। ମାତ୍ର 40 ବର୍ଷ ବୟସରେ ହିଁ ଏହି ପ୍ରସିଦ୍ଧ ଅଭିନେତାଙ୍କର ଦେହାନ୍ତ ହୋଇଛି। ତେବେ ସେ ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ଥିବାର ସୂଚନା ରହିଛି, କିନ୍ତୁ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏବଂ ପରଲୋକକୁ ଗମନ କରିଛନ୍ତି। ତେବେ ଏହି ପ୍ରସିଦ୍ଧ ଅଭିନେତା ଜଣଙ୍କ ଅନେକ ସାରା ଟିଭି ସିରିଏଲ୍ ତଥା ହିନ୍ଦୀ ଏବଂ ମରାଠୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି ଏବଂ ତାରକା ମେହେତା କା ଉଲ୍ଟା ଚଷମା ଟିଭି ସିରିଏଲ୍ରେ କାମ କରୁଥିବା ସୁନୀଲ ଭୋଲେଙ୍କର ଦେହାନ୍ତ ହୋଇଛି। ତେବେ ଅଭିନେତା ସୁନୀଲ 12 ବର୍ଷ ବୟସରୁ ହିଁ ଥିଏଟର ସହ ଜଡ଼ିତ ରହିଥିଲେ, ପରନ୍ତୁ ତାଙ୍କର ଦେହାନ୍ତକୁ ନେଇ ଅଭିନୟ ଜଗତରେ ଖେଳିଯାଇଛି ଶୋକର ଲହରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଅଭିନେତା କିପରି ଲାଗନ୍ତି କମେଣ୍ଟସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।